ପ୍ରତି ଘରକୁ ମିଳିବ ମାଗଣା ରାସନ ଚାଉଳ ଗହମ ସହ ଏହା ବି ମିଳିବ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ରାଜ୍ୟରେ ପ୍ରତି ଘରକୁ ମିଳୁଛି ମାଗଣା ରାସନ ଏଣିକି ତେଲ ଚାଉଳ ଡାଲି ସହ ଏହା ବି ଯୋଗାଇ ଦେବେ ସରକାର ଖାଦ୍ୟ ସୁରକ୍ଷା ଆଇନ ସମସ୍ତ ରାଜ୍ୟର ମାଗଣା ରାସନ ଯୋଗାଇ ଦିଆଯାଉଛି ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଚାଉଳ ଡାଲି ଗହମ ସହ ତେଲ ଆଦି ଯୋଗାଇ ଦିଆଯାଉଛି ଯାହାଦ୍ୱାରା ଗରିବ ହିତାଧିକାରୀ ଉପକୃତ ହୋଇପାରୁଛନ୍ତି ଏଭଳି ଯୋଜନା ମାଧ୍ୟମରେ ପ୍ରତି ଗରିବମାନଙ୍କୁ ଉପଯୁକ୍ତ ପୋଷଣ ବି ମିଳିପାରିବ ଏଣିକି ଚାଉଳ ଡାଲି ଗହମ ତେଲ ସହ ବାଜରା ମଧ୍ୟ ଯୋଗାଇ ଦେବେ ସରକାର ଏବେ ବାଜରା ଚାଷୀଙ୍କ ଉତ୍ପାଦନ ପାଇଁ ଉପକୃତ ମୂଲ୍ୟ ସ୍ଥିର କରାଯାଇଛି ଫାଇବର ଆଇରନ୍ କ୍ୟାଲସିୟମ୍ ମାଗ୍ନେସିୟମ୍ ଫସ୍ଫରସ୍ ପଟାସିୟମ୍ ଭଳି ଉପାଦାନରେ ଭରପୁର ରହିଛି ବାଜରା শৰীৰৰ শক্তি যোগাই কলেষ্ট্ৰল কণ্ট্ৰাহায্য হৈ থাকে খালি সি নে মধুমেহ আৰু মোটা পনৰু ৰক্ষা কৰি থাকে বাজৰা আৱৰ্তী খবৰ শস্তাৰে চুনা বী আৰ কলে মোদী চৰকাৰ জল্দি জানাটো অফৰ গ্ৰাহক খুচি খবৰ আজি কি পাৰিবনা শে এই সুবৰ্ণ সুযোগ দেউতা মোদী চৰকাৰ এনেই সোমবাৰ বড় ঘোষণা কৰাহাতি সৈতে শস্তা কিযোগ দেউতা এইনাৰ বিশেষত্বৰ এয়া চী কৰি পাৰিব নাই কি কোন অলংকাৰ দোকানী কাটি পাৰিব নাই আপোন এই অলংকাৰ তিয়াৰী কৰি পাৰিব নাই ଅଳଙ୍କାର ତିଆରି ପାଇଁ ସୁନା କିଣିବାକୁ ଆପଣଙ୍କୁ ବଜାରକୁ ଯିବାକୁ ପଡ଼ିବ କିନ୍ତୁ ଏହି ସୁନା ସହିତ ଆପଣ ସୁନାରୁ ପ୍ରାପ୍ତ ରିଟର୍ଣ୍ଣ ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ ଆପଣ ଏହାକୁ ଘରେ ବସି ବି କିଣିପାରିବେ ଆସିଲା ପରବର୍ତ୍ତୀ ଖବର ଫେବୃଆରୀ ଷୋହଳରେ ଭାରତ ବନ୍ଦ ଡାକରା ପଞ୍ଜାବ ହରିୟାଣାରେ ଛବିଶଟି କୃଷକ ସଂଗଠନ ମଙ୍ଗଳବାର ଦିଲ୍ଲୀ ପଦଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ପଞ୍ଜାବର ବହୁ ସଂଖ୍ୟକ କୃଷକ ହରିୟାଣା ସମେତ ଏକାଠି ହେବା ଆରମ୍ଭ କରିଛନ୍ତି ଇତିମଧ୍ୟରେ ଭାରତୀୟ କୃଷକ ସଂଗଠନ ଉଗ୍ରଦାନ ଗୋଷ୍ଠୀ ନେତା ଯୋଗିନ୍ଦର ସିଂ ଉଗ୍ରଦାଦ ଫେବୃଆରୀ ଷୋହଳରେ ଭାରତ ବନ୍ଦ ଡାକରା ଦେଇଛନ୍ତି ସେ ସମସ୍ତ କୃଷକ ସଂଗଠନ ଏବଂ ବ୍ୟବସାୟୀଙ୍କୁ ଏହାକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି ଅପରପକ୍ଷରେ ହରିୟାଣାରେ ପୁଲିସ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପଞ୍ଜାବ ସୀମାବର୍ତ୍ତୀ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି ପନ୍ଦରଟି ଜିଲ୍ଲାରେ ଧାରା ଶହେ ଚଉରାଳିଶ ଲାଗୁ କରାଯାଇଛି ସାତଟି ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ବନ୍ଦ କରାଯାଇଛି ଏହାରି ମଧ୍ୟରେ ସୋମବାର ଅପରାହ୍ନ ପାଞ୍ଚଟାରେ କେନ୍ଦ୍ରମନ୍ତ୍ରୀ ଓ କୃଷକ ନେତାଙ୍କ ମଧ୍ୟରେ ଚଣ୍ଡିଗଡ଼ରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ ବୈଠକରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ପଣ୍ଡା ପିୟୁଷ ଗୋୟଲ ନିତ୍ୟାନନ୍ଦ ରାୟଙ୍କ ସହ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ মানে বিভিন্ন কৃষক সংগঠনৰ দহজণ প্ৰত্যে সামিল হ'ব ইপূৰ্ণ ফেব্ৰুৱাৰী আঠৰে কৃষক সংগঠন এখন কেন্দ্ৰমন্ত্ৰী মানৰ প্ৰথম পৰ্যায় বৈঠক অনুষ্ঠিত হৈছিল যোন কি দাবী গ্ৰহণ কৰা কিন্তু এম এ পি চি কু আইন কৰিবে কেতিয়ক দাবী উপেমত প্ৰকাশ পাই নাই